କ'ଣ ସେ ଅଡ଼ିଓ କ'ଣ ନାହିଁ ସେଇଟା ତ ମୁଁ ଜାଣିନି, ତାର ଅଥେନ୍ସିଟି ବି କେତେ କ'ଣ ମୁଁ ଜାଣିନି। ଯଦି ବି କିଛି ହେଇଥିବ ସେଟା ତ ମୋର ଇଚ୍ଛା ଏଗେନଷ୍ଟରେ ଯାଇକି ତାଙ୍କେ ରେକର୍ଡ କରିଥିବେ କ'ଣ କରିଥିବେ ମୁଁ ତ ଜାଣିନି। ଦୁଇଜଣ ଫୋନରେ କଥା ହେଉଛନ୍ତି, ଫୋନରେ ତ ମୁଁ ସବୁବେଳେ କଥା ହେଇଛି ବାବାଙ୍କ ସହିତ, ତ ମୁଁ କଥା ହେବି। ଅଡ଼ିଓ କଲ୍ରୁ ସ୍ପଷ୍ଟ ବାହାରି ହେଉଛି ଯେ ଆପଣ ଆପଣ ସ୍ତ୍ରୀଙ୍କୁ ନିଜ ଘରେ ନେଇକି ରଖିବା ପାଇଁ ବାପାଙ୍କୁ ନିବେଦନ କରୁଛନ୍ତି, କିନ୍ତୁ ବାପା ଆପଣଙ୍କୁ ସହମତି ଜଣାଉନାହାନ୍ତି। ଆଉ ଯାହା ଡିମ୍ପଲ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ୱାମୀଙ୍କ ସହିତ ଭଲ ରିଲେସନ୍ ଥିଲା, ଆମେ ଉଭୟ ପରସ୍ପରକୁ ଭଲ ପାଉ, କିନ୍ତୁ ପରିବାର ସହମତି ନ ମିଳିବାରୁ ଆଜି ଏ ସ୍ଥିତି ଉପୁଜିଛି, ୟାକୁ ନେଇକି କ'ଣ କରିବା? ସେ କଥା, ସେ ଅଡ଼ିଓ ମୁଁ ଆଗରୁ କହୁଛି, ତା'ର ଅଥେଣ୍ଟିସିଟି କେତେ ଅଛି ମୁଁ ତ ଜାଣିନି। ସେ ଶୁଣାଉଛନ୍ତି, ସମସ୍ତଙ୍କୁ ଶୁଣିବା କଥା ଶୁଣାଉଛନ୍ତି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ବି ଆଣୁଛନ୍ତି, ମୋ ଅଗେନଷ୍ଟ ନ ଆଣିଲି ମୋ ବାବାଙ୍କ ଅଗେନଷ୍ଟ ଆଣୁଛନ୍ତି। ତ ଯାହା ହେଲେ ବି ସେ ଜିନିଷ ଯାକ ତ ମୁଁ ଜାଣିନି ବି ବିଷୟରେ କିଛି। ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କ ସୁସମ୍ପର୍କ ଆଗରୁ ରହିଥିଲା, ଘରର ସହମତି ମିଳୁଥିଲା ନା ମିଳୁନଥିଲା? ଘରୁ ସହମତି କଥା ନହେଲେ ବି ରେଜିଷ୍ଟର ମ୍ୟାରେଜ୍ ତ ମୁଁ କରିଛି, ସହମତି ଥିବ ନଥିବ ସେଇଟା କହିପାରିବିନି ମୁଁ ଯାହା ବି, କିନ୍ତୁ ରେଜିଷ୍ଟର ମ୍ୟାରେଜ୍ ତ ମୁଁ ଭଲ ପାଇଁ ହିଁ କରିଛି। ଡିମ୍ପଲ ବାଧ୍ୟ କରୁଥିଲେ କି ଆପଣଙ୍କୁ ଘରକୁ ନେବା ପାଇଁ, ଘରେ ନେଇକି ରଖିବା ପାଇଁ, ଏମିତି କିଛି ବାଧ୍ୟ କରୁଥିଲେ ଯେତେବେଳେ ଆପଣ ମିଶିକି କୋର୍ଟ ମ୍ୟାରେଜ୍ ପରେ ବାହାରେ ରହୁଥିଲେ କିମ୍ବା ଘରକୁ ଯିବା ପୂର୍ବରୁ ଡିମ୍ପଲଙ୍କ କିଛି ବାଧ୍ୟବାଧକତା ରହୁଥିଲା ଘରକୁ ତାକୁ ନେବା ପାଇଁ, ଘରେ ରଖିବା ପାଇଁ, ଏମିତି କିଛି ବାଧ୍ୟବାଧକତା ରହୁଥିଲା? ସେ ସବୁ ଜିନିଷ ତ ମୁଁ ସେଇଟା କୋର୍ଟ ପିଟିସନରେ ପକେଇଛି, ସେ ସବୁ ଜିନିଷ ବିଷୟରେ, ମ୍ୟାରେଜ୍ ବିଷୟରେ, ଯେଉଁ ଡିଭୋର୍ସ ବିଷୟରେ ସବୁ ମୁଁ ସେଇଠି ସବୁ ଫେସ୍ କରିବି। ଏବେ କ'ଣ ଆପଣ ସମ୍ମତି ପ୍ରକାଶ କରିବେ ଆଗକୁ ରହିବା ପାଇଁ ନା ରୋକଠୋକ ଡିଭୋର୍ସ ପାଇଁ ହିଁ? ମୁଁ ଡିଭୋର୍ସ ପାଇଁ ହିଁ ଯିବି, କାହିଁକି ଏତେ ହାରାସମେଣ୍ଟ ହେଇଗଲୁଣି ଆମ ଘର ଲୋକ, ମୋର ସେ ରେପୁଟେସନ୍ ପୁରା ଗଲାଣି, ଆମେ ପୁରା ଡିଫେମ୍ ହେଇଗଲୁଣି ସବୁ ଜିନିଷରେ, ମୋର ଆଉ ଅବସ୍ଥା ନାହିଁ ସବୁ, ଆଉ ଫେସ୍ ବି କରିବା ପାଇଁ ମୋତେ କଷ୍ଟ ହେଲାଣି ସବୁ। କେମିତି ଶୀଘ୍ର ହେବ ସେ କୋର୍ଟ ଆମ ଯାହା ବି ଆଦେଶ ଦେବ ସେଇଟା ଆମେ ମାନିବୁ। ଯଦି କୋର୍ଟ ସହମତି ପ୍ରକାଶ କରନ୍ତି ଆପଣ ରିଲେସନ୍ସିପ୍ରେ ଆଗକୁ ବଢ଼ିବା ପାଇଁ, ତ ବାଧ୍ୟ ହେଇକି ଆଗକୁ ବଢ଼ିବେ, ସମ୍ପର୍କ ଆଗକୁ ନେବେ, ସେଇଟା ଯାହା କୋର୍ଟ କହିବ ନା, ଆମେ ତ ଜାଣିନେ ସେ କ'ଣ କହିବ କ'ଣ ନାହିଁ। ମୋର ବିଶ୍ୱାସ ଯେ ଜଜ୍ ସାହେବ କାଲି ମୋତେ ଉଚିତ ନ୍ୟାୟ ଦେବେ, କାହିଁକିନା ଏଇଟା ସମ୍ବିଧାନରେ ଲେଖା ହେଇଛି, ଆଇନରେ ଲେଖାଯାଇଛି ଯେ ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରିନି ଆଉ ତା'ର ସାଇନ୍ ହେଇକି ତା'ର ଡିଭୋର୍ସ ନ ହେଇଛି ସେତିକି ପର୍ଯ୍ୟନ୍ତ ତା'ର ରାୟ ଅଛି ଯେ ସେ ତା ସ୍ୱାମୀ ସହିତ ରହିପାରିବ। ଆଉ ମୁଁ କିଛି ଏକ୍ସଟ୍ରା ନ୍ୟାୟ ମାଗିନି କି ଏକ୍ସଟ୍ରା କିଛି ଆଇନର ବିରୋଧରେ ମାଗିନି, ମୁଁ ଆଜି ଏଇ ଯେଉଁଟା ଆଇନରେ ଲେଖା ହେଇଛି ମୁଁ ସେଇଆ ହିଁ ମାଗିଛି। ମୁଁ ମାଗିଛି ଦାବି ଯେ ମୋ ସ୍ୱାମୀଙ୍କ ସହିତ ମୁଁ ରହିବା ପାଇଁ ଚାହୁଁଛି, ସେ ଯଦି ଆଣି ମୋତେ ଶ୍ୱଶୁର ଘରେ ରଖିବେ, ଶାଶୁଙ୍କ ସହିତ ମିଶେଇ, ଶ୍ୱଶୁର ସହିତ ମିଶେଇକି ମୁଁ ରହିବି ନା, ଯଦି ସେଇ ନେଇକି ମୋତେ ବାହାରେ ରଖିବେ ମୁଁ ରହିବି ତାଙ୍କ ସହିତ, ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆଉ ସେଇଟା ବି କାଲି ରାତିରେ ଆସି SDPO ସାର୍ ଆସିଥିଲେ, ମୋତେ ତା'ର ଗୋଟେ କପି ଦେଇକି ଯାଇଛନ୍ତି SDGM କୋର୍ଟରେ ଯେଉଁଟା ଫାଇଲ୍ ହେଇଛି, କାଲି ତା'ର ଶୁଣାଣି ଅଛି। ମୁଁ ଅନୁରୋଧ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ, ଆଉ ଯେଉଁଟା ଠିକ୍ ଶୁଣାଣି ସେଇଟା ହିଁ ଦିଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଆଉ ଯେଉଁଟା ଦୁଇଟି ଅଡ଼ିଓ ସାମ୍ନାକୁ ଆସିଛି, ଗୋଟେ ଅଡ଼ିଓରେ ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ ରିକ୍ୱେଷ୍ଟ କରୁଛନ୍ତି ବାପାଙ୍କୁ ଯେ ଆପଣ ବୋଉଙ୍କୁ ରିସିଭ୍ କରନ୍ତୁ, ଗ୍ରହଣ କରନ୍ତୁ, ତ ବୋଉକୁ ଏମିତି ଫୋର୍ସଫୁଲ୍ କରାଯାଉଛି କି? ଆପଣ ସେ ଅଡ଼ିଓ ମଧ୍ୟ ତ ଶୁଣିଥିବେ। ଆଜ୍ଞା ମୁଁ କ'ଣ କହିବି, ଏଇଟା ଯିଏ ଅଡ଼ିଓ ଶୁଣିବ ସେ ନିଜେ ଜାଣିଦେବ ଯେ ଫୋର୍ସଫୁଲି କରାହେଉଛି। ସେ ସୁମିତଙ୍କ ଟୋନ୍ ହିଁ ଜନସାଧାରଣ ଶୁଣି ସାରିଥିବେ ଅଲରେଡ଼ି ସୁମିତଙ୍କ ଟୋନ୍ କେଉଁଟା ମିଡ଼ିଆ ମାଧ୍ୟମରେ, ପୁଣି ଏଇ ରେକର୍ଡ଼ିଂରୁ ବି ସେ ଜାଣିପାରୁଥିବେ ଯେ ସୁମିତଙ୍କ ଟୋନ୍ ହିଁ ଇଏ ଆଉ ସେଇ ହେଉଛନ୍ତି ବାପାଙ୍କ ଟୋନ୍। ବାପା ପୂର୍ଣ୍ଣ ଭାବେ ପୁରା ମାନେ ରାଜି ହିଁ ନଥିଲେ, ଏଗ୍ରି ହିଁ ନଥିଲେ କି ଡିମ୍ପଲ ବୋହୁ ହଉ, କାହିଁକିନା ତାଙ୍କୁ ବହୁତ ଧନ ସମ୍ପତ୍ତି ବାହାରିଲା, ପଇସା ବାହାରିଲା, ମୁଁ ଯେମିତି କହୁଥିଲି ପୂର୍ବଭଳି ଯେ ତାଙ୍କୁ ସେଇଭଳି ବହୁତ ଦରକାର ଥିଲା, କିନ୍ତୁ ଅଲରେଡ଼ି ସୁମିତ ଯେହେତୁ ମସ୍ତ ମ୍ୟାରେଜ୍ କରିସାରିଥିଲେ ତାଙ୍କେ ଏଇ ଦାବି ରଖୁଥିଲେ ଯେ ତାକୁ ଏକ୍ସେପ୍ଟ କରାଯାଉ, ଘରକୁ ନିଆଯାଉ। ଯଦି ଆପଣ ଏକ୍ସେପ୍ଟ କରୁନାହାନ୍ତି କାହିଁକି ଏକ୍ସେପ୍ଟ କରୁନାହାନ୍ତି, କ'ଣ ଦାବି ହେତୁ ଡିମ୍ପଲକୁ ଏକ୍ସେପ୍ଟ କରୁନାହାନ୍ତି ବୋଲି ସେ ସେଇଟା ରଖିଥିଲେ। ଆଉ ଶ୍ୱଶୁର ବି ତାଙ୍କୁ ମ୍ୟାନିପୁଲେଟ୍ କରିବାର ବି ଅଡ଼ିଓ ଅଛି ଯେଉଁଟାକି ଆପଣମାନେ ଶୁଣିଥିବେ। ପ୍ରକ୍ରିୟାରେ କରାଯାଉଛି ଯେ ଗୋଟେ କଥା କୁହାଯାଉଛି ତୋର ଭାଗ୍ୟ ଖରାପ ଚାଲିଛି, ତୋର ଗ୍ରହ ଦୋଷ ଚାଲିଛି, ଏଭଳି ଗୋଟେ ମ୍ୟାନିପୁଲେଟ୍ କରାଯାଉଛି। ଝିଅ ଘର କିଛି ତୋତେ ଶିଖେଇ ଦେଇଛନ୍ତି, ତୋ ଉପରେ ଗୋଟେ ଚାପ ପକାଇଛି, ଏମିତି ଗୋଟେ ମ୍ୟାନିପୁଲେଟ୍ କରାଯାଉଛି। ଝିଅ ଘରେ ଚାପ କ'ଣ ପକେଇବେ, ଚାପ ପକେଇଥିଲେ କ'ଣ ମୁଁ ଏବେ ଚାପ ପକେଇ ପାରିନଥାନ୍ତି କି? ତାଙ୍କୁ ଡାଇରେକ୍ଟ ଚାପ ପକେଇକି ଧରିକି ଆସିନଥାନ୍ତି କି? ଚାପ କ'ଣ ପକେଇଛନ୍ତି? ଆପଣ ତ ଅଡ଼ିଓ ରେକର୍ଡ଼ିଂରେ ପୁରା ଶୁଣିପାରୁଥିବେ ଯେ ମୋ ହଜବେଣ୍ଡ ସୁମିତ ଯେଉଁ ପ୍ରକାର କହୁଛନ୍ତି ଶ୍ୱଶୁରଙ୍କୁ ଅନୁରୋଧ କରି ଯେ ପ୍ଲିଜ୍ ଡିମ୍ପଲକୁ ଏକ୍ସେପ୍ଟ କରନ୍ତୁ ବୋଲି, ଏଇଥିରେ ତ ପ୍ରମାଣିତ ହେଉଛି ଯେ ସେ ନିଜେ ହିଁ ଚାହୁଁଛନ୍ତି, ଆଉ ମୁଁ କ'ଣ ଚାପ ପକେଇବି?
मुझे भाव चाप पकईनि अडियो पूरा प्रमाणित हो कौन कि ग्रह दोष चलिए ग्रह दोष को आगे बाहर कौन टे संपर्क कहे ग्रह दोष को बाहर कौन संपर्क ग्रह दोष को क्या सहित न कथापी कौन संपर्क से जो कौन कथा ग्रह दोष चलिए सब भंडेपी ओनली मुझे प्रेयर करनी केवल मो स्वामी जो रोचर रुहतु मुझे केवल शशुर घर को दाबी कर बसवी ना आज्ञा मुझे कहनी मत शशुर फास्ट अफ अल गोटे क्वेश्चन शशुर घर क्या को नहीं शशुर घर शाशु घर स्वामी को नहीं जो मोर स्वामी ही ना मुझे कौन करी ये मुझे या दाबी में बस थी मो स्वामी सहित मुझे रही मैंने मो स्वामी जी शशुर घर आस रे मैंने निज घर कहे कि मुझे जिते पर्यटन डिवोर्स होनी मुझे डिवोर्स साइन करी कितु जिते पर्यटन कोर्ट एयर आया नदी जे आज ठू डिंपल दास तपस्विनी तुम सहित स्त्री भाव रही है ना से मोर पूरा अधिकार अच्छी स्वामी सहित रहा से जब आनी मत शाशु घर रखिए मुझे रही से जब नहीं मत भड़ा घर रखिए मुझे रही से जब नहीं कि डक्टर क्वार्टर रखिए रही मुझे भी प्रतिबद्ध करें मत सहित जो रखे मुझे रहा राजी अच्छी मुझे कहूनी जो केवल घर उपर दाबी कर आज्ञा से जो रखे रही जहाँ किसी वार्तालाप बाहर को आसी तार केते दूर सत्यासत्य मुझे जाणिना किंतु जदि आसी मो बापा हिसाब से मोर पुओ सहित तो मुझे कथा मोर से व्यक्तिगत तो अधिकार अच्छी बापा जड़े बापा पुओ को परामर्श दे पार पुओ जदि पचारूँ पुओ को मु भल परामर्श आ शिक्षा देवार मौलिक अधिकार मोर कहीं पुओ को पिला मुझे बड़ कर वार्तालाप आपड़ कौन मु वर्तमान संपूर्ण भाव अवगत ना को परिप्रेक्षी कौन कहीं केमी कही जानी किंतु यो आपण मान विषय आपण जहाँ जी जापी पुओ जदि पचारिबले बाहर विषय मुझे अवगत ना मुझे मोर व्यक्तिगत परामर्श दे तार भविष्यपाई आर्तमान तापर आज्ञा सी पुओ बड़ मेजर बर्तमान मोर बो भी मेजर आपण देखुं से निजर डेसीसन नहीं से डेसीसन परिणाम भी आपड़ देखुं मोर से कौन हस्तक्षेप ना किंतु बापा पुओ को परामर्श दबा बोधे मुझे भावुचे यहाँ गोटे मौलिक अधिकार आंकड़ संस्कार भी दे बढ़ई से अनुसार मुझे कौन वार्तालाप कर जानी ठीक से मो मन ना आर सत्यासत्य भी मुझे बर्तमान पर्यटन कहीपर तृतीय कथा मुशेष कह चाहे आपणकर व्यक्तिगत तो वार्तालाप तृतीय पक्ष जाणवा किंवा जदि से चोरी कर ना ये भी गोटे भारी अशोभन आचरण से जाणी भारी मर्माहत भारी दुखित ये सब जिनिष ये आचरण आपण माने निजे विचार करंतु से स्पष्ट करछन जे मोबाइल ले आपण को पुओ समिति तांको दे छन देथिबे सेथिरे मोर कोनोसी रोल नाही से मोबाइल देथिले कि देइ नथिले मु सेथिरे किछ कहि परबे जेको कोर्ट रे वर्तमान अप्लाई हिचे ससुर घरे बहु प्रवेश करिवो यदि कोर्ट राय देबे ससुर घरे बहु प्रवेश करिवो तांके बहु मु प्रथम रु कहि आछि न्यायाधीशंकर आदेश को मुझे निश्चय स्वागत करी पालन करी प्रथम रु कही आस मोर कौन द्वितीय चिंता ना राजी हम आगामी दिन रही प्रकाश कर मोर से कौन सी हस्तक्षेप रही पुओ बहु जदि दिज रे मोर कौन हस्तक्षेप रही मोर से मोर कि टिप्पणी देवार भी ना मुझे स्वागत करी निश्चय निश्चय मुझे बहु रूपे ग्रहण करदालतर निर्णय को मुझे स्वागत वर्तमान भी आपण मध्यम मुझे चाहे अदालत को जो तपस्विनी आपण मध्यम जानूँ जे कि सी आवेदन कर जिनसटा प्रथम भी सी चाहते करते जोटा कि आज रास्त बसिकी ए प्रकार आचरण पर गभीर मर्माहत से समस्त जनसाधारण भी असुविधा पड़ुंट आम भी पड़िलु सी भी बोधे पड़ुवे आद्वारा आमर समाज भारी अप्रीतिकर परिस्थिति सृष्टि होमर निजर मान सम्मान पूरा चली जाए
आज मु माने निजोगु भारी मर्माहत हो भारी दुखित अवस्था अच्छी यकार आचरण को मु आशा केवे करी कहीं मु न्याय प्रक्रिया उपरे विश्वास रखे आउ आमर प्रशासन उपरे मोर संपूर्ण आस्था अच्छी से ये सब जिनस थाई थाई रास्ता उपरे प्रकार आचरण यही प्रकार जो व्यवहार ये प्रकार परिस्थिति पाई माने मु तांको पाई भी मु अत्यंत दुख करुची आउ समवेदना भी ज्ञापन करुची से क्षांत हुआ।